ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ହେଇଥିବ। ତ ଆଜି ଥିଲା ଗୁରୁବାର, ତ ସେଥିପାଇଁ ସକାଳୁ ସକାଳୁ ଆମେ ଗାଧୁଆ ପାଧୁଆ ସାରିକି ମୁଁ ମୋ ବଡ଼ ବୋଉ ଆସିକି ଟିକେ ବସିଥିଲୁ। ଖାଇବା ପିଇ ସାରିକି ଟିକେ ମଜାମସ୍ତି କରୁଥିଲୁ। ତ ତାପରେ ଆଉ କିଛି ବ୍ଲଗ୍ କରିନଥିଲି, ଡାଇରେକ୍ଟ କରିଥିଲି ଖରାବେଳକୁ। ଖରାବେଳକୁ ଖାଇବା ପିଇବା ସାରିକି 3ଟା ହେଇଥିଲା। ତ କାଇଁ ଇଚ୍ଛା ହେଲା ଟିକେ ଚଟପଟା ଖାଇବା ପାଇଁ। ତ ଦେଖିଲି ବାରିଘରେ ଆମର ଆମ୍ବ ଅଛି ପୁରା ବାରି ଦୁଆରେ। ତ ସାଙ୍ଗେ ସାଙ୍ଗେ ଯାଇକି ତୋଳି ଆଣିକି ଲୁଣ ଲଙ୍କା ମୋଡ଼ି ଖାଇଦେଲି ସତ, ହେଲେ ଖାଇସାରିଲା 2 ଘଣ୍ଟା ପରେ ଦାନ୍ତର ଅବସ୍ଥା କ'ଣ ହେଇଥିଲା, ସେଇଟା କେବଳ ଯେଉଁମାନେ ଆମ୍ବ ଖାଇଥିବେ ସେମାନେ ହିଁ ଜାଣିଥିବେ। ତ ମୁଁ ସେମିତି କରି ଖାଇଦେଲି। ତ ଆପଣଙ୍କ ଆଡ଼େ ଆମ୍ବ ହେଲାଣି କି ନାହିଁ, ଆପଣ କଞ୍ଚା ଆମ୍ବ ଲୁଣ ଲଙ୍କା ମୋଡ଼ି ଖାଇଲେ କି ନାହିଁ, ସେଇଟା ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ତାପରେ ଯେହେତୁ ଆସିଥିଲା ଗୁରୁବାର, ଆମର ଏପଟେ ଗୁରୁବାର ସୋମବାର ହାଟ। ତ ଆମର ଯେହେତୁ ହାଟ କିଛି ନଥିଲା, ତ ମୁଁ ସାଙ୍ଗେ ସାଙ୍ଗେ ଯାଇଥିଲି ହାଟ ପାଇଁକି ମା ସାଙ୍ଗରେ। ହାଟ ସାରିକି ମୁଁ ଆସିଥିଲୁ ପରିବାପତ୍ର ଆଣି, ଯେହେତୁ କାମିକି ବି ଲାଗୁଛନ୍ତି କାମ ହେଉଛି। ତ ତା ପରଦିନ ସକାଳୁ, ତା ପରଦିନ କିଛି କରିନଥିଲି। ଏଇଟା ଥିଲା ଶୁକ୍ରବାର ଭିଡ଼ିଓ। ତ ତା ପରଦିନ ସକାଳୁ ସକାଳୁ ଉଠି ଚାହା କରିକିରି ମାଆକୁ ଦେଇଥିଲି, ମୁଁ ନିଜେ ବି ପିଇଥିଲି। ଚାହାଟା ଅବଶ୍ୟ ଠିକ୍ଠାକ୍ ଥିଲା, ଟିକେ ବେଶୀ ମିଠା ହେଇଥିଲା। ତ ତାପରେ ଯେହେତୁ ଥିଲା ଆଜି 20 ମାର୍ଚ୍ଚ, ଆମ ଓଡ଼ିଶା ବିଶ୍ୱ ପଖାଳ ଦିବସ, ତ ସେଇଟାକୁ କେମିତି ମିସ୍ କରିହେବ? ପଖାଳକୁ ତ ଯେମିତି ହେଲେ ଆଇଟମ୍ କରିବା ପାଇଁ ହେବ। ଅଣ୍ଡା ଭଜା, ଶାଗ ଭଜା, ଆଉ କେତେ ପ୍ରକାର, ଟୋଟାଲି 8 ପ୍ରକାର 9 ପ୍ରକାର ଆଇଟମ୍ ବୋଉ କରିଥିଲା। ତ ସାଙ୍ଗେ ସାଙ୍ଗେ ବସିକି ଭଉଣୀର ମୋର ଖାଇ ଦେଇଥିଲୁ। ତା ସହିତ ଆମ ସାଙ୍ଗେ ବହୁତ ବଡ଼ ଗେଷ୍ଟ ବି ଥିଲା। ଦେଖୁନାହାନ୍ତି, ଏଇ ମଣିଷଟା ଆମ ସହିତ ଥିଲା। ତ ପଖାଳ ଖିଆ ଏମିତି ଥିଲା, ଏବେ ମୁଁ ଭିଡ଼ିଓ ଏଡ଼ିଟିଂ କଲାବେଳେ ମୋ ପାଟିରୁ ଲାଳ ଆସିଯାଉଥିଲା। ତ ସେତେବେଳେ ଖାଇଲା ବେଳେ ଅବସ୍ଥା କ'ଣ ଥିବ, ସେଇଟା ଆପଣମାନେ ଗେସ୍ କରିପାରୁଥିବେ। ତ ଖାଇବାଟା ପୁରା ଏକ ନମ୍ବର ଥିଲା। ପଖାଳ ଦାବିକି ଖାଇକି ପୁରା ଘଣ୍ଟେ କାଳ ଶୋଇଛି ଭାଇ।